ଖେଳ ଦିଦିଟା ସାଙ୍ଗ ମୋ ଧନର ଝିଅ ତମ ନା ଝିଅ ତମ ନା ପିହୁ ତମ ନା ଆଉ ତମ ନା ଆମ ଝିଅ ନା ତ ଗୁନଗୁନ ଡାକନ୍ତି ଗୁନଗୁନ ଗେଲେରେ କିଏ କ'ଣ ଡାକେ ଆଉ। ହଁ ସେଥିଲାଗି ରାଗିଯିବା ତମେ ତା ପାଇଁ କିଛି ଖାଇବା ପାଇଁ ଆଣିନ ତ ସେଥିଲାଗି ଯା ଆଣିକି ଆସ ଚକୋଲେଟ୍ କୁରକୁରେ ଏ ଫିଙ୍ଗର ଆଉଟ୍ ହଁ ସେଥିଲାଗି ରାଗିଯିବା ତମେ ତା ପାଇଁ କିଛି ଖାଇବା ପାଇଁ ଆଣିନ ତ ସେଥିଲାଗି ଯା ଆଣିକି ଆସ ଚକୋଲେଟ୍ କୁରକୁରେ ଏ ଫିଙ୍ଗର ଆଉଟ୍ ଖେଳ ଇଲୋ ଆଜି ମୋ ଝିଅକୁ ସାଙ୍ଗ ମିଳିଯାଇଛି ନା ଏଇ କ'ଣ ପିହୁ ଆଉ କ'ଣ ତମ ନା ପୁଚୁ ତା ନା ବି ପୁଚୁ ବା ତାକୁ ବି ଗେଲେରେ ଡାକନ୍ତି ପୁଚୁ ସାଙ୍ଗମାନେ ଆଉ ଇଏ ଭାଇ ତ ତା ସହିତ ଖତେଇ ହେଉଛନ୍ତି ଆଉ ଭାଇ ଆଉ ଟିକେ ଖତେଇ ହେଇଯାଉ ତା